ଖୋଲିବ ନୂତନ ୱାର୍ଡ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଞ୍ଚଳର ବିକାଶ ପାଇଁ ଜନସାଧାରଣଙ୍କର ହିତ ପାଇଁ ଅଣ୍ଟା ଭିଡ଼ିଲେ ଭୋଗରାଇ ବ୍ଲକ ସୁନାଧରବସାଣ ଗ୍ରାମର ସମାଜସେବୀ ମୁକେଶ ଦଳାଇ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଭୋଗରାଇଠାରେ ଅବସ୍ଥିତ ରହିଥିବା ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିସିନ ଏଣ୍ଟି ପେଡିଆଟ୍ରିକ୍ ୱାର୍ଡ ନଥିବା ଯୋଗୁଁ ଲୋକେମାନେ ବହୁ ହନ୍ତସନ୍ତ ହେଉଥିବାର ଦୃଶ୍ୟ ବାରମ୍ବାର ସୋସିଆଲ ମିଡ଼ିଆଠୁ ସବୁଥିରେ ପ୍ରଚାର ପ୍ରସାର ହେଉଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ତେଣୁ ଟ୍ୱିଟର ସମାଜସେବୀ ମୁକେଶ ଦଳାଇ ବ୍ଲକ ଜନଶୁଣାଣି ଶିବିରରେ ଏକ ଲିଖିତ ଆକାରରେ ଜିଲ୍ଲାପାଳଙ୍କୁ ଦେଇ ଅଞ୍ଚଳବାସୀଙ୍କୁ ସୁରକ୍ଷିତ ରକ୍ଷା ତଥା ଅଞ୍ଚଳରେ ଲୋକେମାନେ ହାତ ପାନ୍ତରାରେ କିପରି ରୋଗୀ ସେବା ପାଇପାରିବେ ସେଥିପାଇଁ ଅଭିଯୋଗ ଜଣାଇଥିଲେ। ତେଣୁ ତୁରନ୍ତ ଜିଲ୍ଲାପାଳ ଉକ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିସିନ ଏଣ୍ଟି ପେଡିଆଟ୍ରିକ୍ ୱାର୍ଡ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ମୁକେଶର ଏପରି ଜନକଲ୍ୟାଣ ପଦକ୍ଷେପ ପାଇଁ ସାଧାରଣରେ ବେଶ୍ ପ୍ରଶଂସାର ମୁଖପାତ୍ର ହୋଇଛି ବୋଲି ଚର୍ଚ୍ଚା ଜୋର ଧରିଛି। ମୁଁ ମୁକେଶ ଦଳାଇ ଗ୍ରାମ ସୁନାଧରବସାଣ ବ୍ଲକ ଭୋଗରାଇ ଜିଲ୍ଲା ବାଲେଶ୍ୱର। ଭୋଗରାଇ ବ୍ଲକରେ ଅନୁଷ୍ଠିତ ହୋଇଥିବା ଜନଶୁଣାଣିରେ ଜିଲ୍ଲାପାଳ ମହୋଦୟଙ୍କୁ ମୁଁ ଦାବିପତ୍ର ଦେଇଥିଲି। ସେ ଦାବିପତ୍ରରେ ଉଲ୍ଲେଖ ଥିଲା କି ଭୋଗରାଇ ବ୍ଲକରେ ଥିବା ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଇଏନ୍ଟି ମେଡିସିନ ଏବଂ ପେଡିଆଟ୍ରିକ୍ ବିଭାଗ ଖୋଲିବା ପାଇଁ ଅନୁରୋଧ କରିଥିଲେ ଜିଲ୍ଲାପାଳ ମହୋଦୟଙ୍କୁ ଏବଂ ଆଗାମୀ ଦିନରେ ଜିଲ୍ଲାପାଳ ମହୋଦୟ କିପରି ଏହି ଲୋକଙ୍କର ଯେଉଁ ସମସ୍ୟା ରହିଛି ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାହାକୁ କାର୍ଯ୍ୟକାରୀ କରାଇ କିଭଳି ଭାବରେ ଖୁବ୍ ଶୀଘ୍ର ଏହି ବିଭାଗଗୁଡ଼ିକୁ ଖୋଲିବେ ସେଥିପାଇଁ ମୁଁ ଆପଣ ଚ୍ୟାନେଲ ମାଧ୍ୟମରେ ଜିଲ୍ଲାପାଳ ମହୋଦୟଙ୍କୁ ବିନମ୍ର ଅନୁରୋଧ କରୁଅଛି।